ମୁଁ ଭାବୁନି ଏକ୍ସଟେନସନ୍ ହେବ ବୋଲି, କାହିଁକିନା ଜଣେ ଚିଫ୍ ସେକ୍ରେଟାରୀଙ୍କି ପୁରା ଗୋଟିଏ ବର୍ଷ ଏକ୍ସଟେନସନ୍ ଦେଲା ପରେ ଆଉ ଏକ୍ସଟେନସନ୍ ଦେଇପାରିବେନି। କାରଣ ଦେଲେ ଏଠି କ୍ୟାଡର ଭିତରେ ମଧ୍ୟ ଗୋଟାଏ ବିଦ୍ରୋହ ଅସନ୍ତୋଷ ଦେଖାଯିବ। କାରଣ ଆପଣ ବର୍ଷେ ଦେଇଛନ୍ତି, କିଛି ଲୋକ ଚିଫ୍ ସେକ୍ରେଟାରୀକୁ ଆପଣ ପ୍ରିଭେଣ୍ଟ କରିଦେଇଛନ୍ତି। ଏଇଟା ଜେନେରାଲି ହୁଏନି। ମୁଁ ଜାଣିବାରେ ଓଡ଼ିଶାରେ ପୂର୍ବରୁ ଯଦି ରେକର୍ଡ଼ ଅଛି 1.5 ବର୍ଷ ପର୍ଯ୍ୟନ୍ତ ଦିଆହେଇଛି, ଇଏ ବର୍ଷେ ନେଲେଣି, ଗୋଟେ ରେକର୍ଡ଼ ଅଛି 1.5 ବର୍ଷର, କିନ୍ତୁ ଯଥେଷ୍ଟ କାରଣ ଥିଲା ସେଇଟା। ଏଇଟା ବିଜୁ ପଟ୍ଟନାୟକ ବେଳେ ଥିଲେ, ଟେନସନ୍ ଦେଇକି ଗଲେ, ତାପରେ ଇଲେକ୍ସନ୍ ହେଲା, ଇମିଡ଼ିଏଟଲି ଦାନିଭଲ ପଟ୍ଟନାୟକ ଫେରିଲେ, ସିଏ ମଧ୍ୟ ତାଙ୍କୁ 6 ମାସ ଦେଇଦେଲେ, କାରଣ ନୂଆ ଚିଫ୍ ସେକ୍ରେଟାରୀ ବାଛିବା ପୂର୍ବରୁ। ଏଇଭଳିଆ ସିଚୁଏସନ୍ 6 ମାସ ଦିଆ ହେଉଥିଲା, କିନ୍ତୁ ଏଥିରେ ତ ବର୍ଷେ ଦିଆ ହେଇଥିଲା। ମୁଁ ଭାବୁଛି କୌଣସି ଏକ୍ସଟେନସନ୍ର ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ଚିଫ୍ ସେକ୍ରେଟାରୀ କ୍ୟାଡରରେ ଅଛନ୍ତି ଓଡ଼ିଶାର ଅଫିସର, ତାଙ୍କ ଭିତରୁ ଜଣକୁ ଆଙ୍କୁ ବାଛିବାକୁ ପଡ଼ିବ। ମୋର ମନେ ହେଉଛି ଯାହା ଦିଲ୍ଲୀରୁ ଆଣିପାରନ୍ତି, ଦିଲ୍ଲୀ ବି ଲୋକ ଅଛନ୍ତି ଆଣିପାରନ୍ତି, ବା ଓଡ଼ିଶାରେ ଯେଉଁମାନେ ଅଛନ୍ତି ଦ୍ୱିତୀୟ ମୁଖ୍ୟ ଅନୁଗର୍ଗ ଅଛନ୍ତି, ସତ୍ୟବ୍ରତ ସାହୁ ଅଛନ୍ତି, ତାଙ୍କ ଭିତରୁ ଜଣକୁ କରିବାକୁ ପଡ଼ିବ। ଯେହେତୁ ଅନୁଗର୍ଗ ଶାସନ ସହିତ ବେଶୀ ଜଡ଼ିତ ହେଇଗଲେଣି, ପୂର୍ବ ଶାସନ ସହିତ ଥିଲେ, ବର୍ତ୍ତମାନ ଶାସନ ସହିତ ଅଛନ୍ତି, କିନ୍ତୁ ଯାହା ସେ କରିବେ ଚିଫ୍ ସେକ୍ରେଟାରୀ ପିଏମ୍ର କ୍ଲିୟରାନ୍ସ ଦରକାର ବା ହୋମ୍ ମିନିଷ୍ଟରଙ୍କ କ୍ଲିୟରାନ୍ସ ଦରକାର ନେବେ କଲା, କାହିଁକିନା ବିଜେପି ସରକାର ଡବଲ ଇଞ୍ଜିନ୍ ସରକାର, ବିଶେଷ ଭାବରେ ଚିଫ୍ ସେକ୍ରେଟାରୀ ଆଉ ଡିଜି କ୍ଷେତ୍ରରେ ସେମାନେ ପିଏମ୍ର କ୍ଲିୟରାନ୍ସ ନିଶ୍ଚୟ ନେବେ। ମୁଁ ତ ଭାବୁନି ସେମିତି କିଛି ଭାବୁନି ମୁଁ, କାହିଁକିନା ଗଲାଥର ତ ପ୍ରଥମ ଯେତେବେଳେ ଓଡ଼ିଆ ଅସ୍ମିତା ନେଇକି ଆସିଥିଲେ ସେତେବେଳେ କଲେନି, ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି? ଯେତେବେଳେ ନିହାତି ଦରକାର ଥିଲା ସେତେବେଳେ ତ କଲେ ନାହିଁ। ତେଣୁ ବର୍ତ୍ତମାନ ଓଡ଼ିଆ କଲେ ଚଳିବ, ନନ୍ ଓଡ଼ିଆ କଲେ ଚଳିବ। I S I P S କ୍ଷେତ୍ରରେ ଓଡ଼ିଆ ଅଣ ଓଡ଼ିଆଟାର କୌଣସି ବିଶେଷ ମାନେ ନଥାଏ। ଯଦିଓ ଯଦି ବିଲକୁଲ ଓଡ଼ିଆ ସାଥିରେ ଯେଉଁମାନେ ସମ୍ପୃକ୍ତ ନାହିଁ, ଅନେକ ଅଛନ୍ତି ବହୁ ବର୍ଷ ଧରି ରହିଛନ୍ତି, ଆସିଲେ ଅତୀତରେ ବି ହେଇଛନ୍ତି ସେମିତି ଲୋକ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେଇଯାଉଛି ଓଡ଼ିଶା, କାହିଁକିନା ଓଡ଼ିଶା କ୍ୟାଡରକୁ ସେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁ ଓଡ଼ିଶା କ୍ୟାଡରକୁ ଭଲ ଭାବରେ ଜାଣିଛନ୍ତି ଶାସନକୁ, ସେମିତି ଜଣେ ଅଫିସର ନିଯୁକ୍ତି ଦେବା ଦରକାର। ଏ ସରକାର ସବୁଠୁ ବଡ଼ ଗୋଟିଏ ଦୁର୍ବଳତା ହେଉଛି ପଲିଟିକାଲ ସାଇଡ୍ ମ୍ୟାନେଜମେଣ୍ଟ ଯେଉଁ ଦରକାର ପଡ଼ୁଛି ଆଡ଼ମିନିଷ୍ଟ୍ରେସନର, ସେଠି ଜଣେ ଚିଫ୍ ସେକ୍ରେଟାରୀ ଦରକାର ଯିଏ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଅଛି।